2,500 ଟଙ୍କା ପାଉଛୁ ମାସକୁ ଛପାଲି ଘର ଆଉ ସେଇଠି ରହୁଛୁ ଖାଇବା ପିଇବାକୁ ଦଉଛନ୍ତି ପଢୁନୁ ନା ସନ୍ଧ୍ୟା ରମିତ ନା ସବୁବେଳା ତାଙ୍କ ଘର ଖାଇବାକୁ ନେଇକି ଯାଉଛୁ ନା ତତେ ନେଇ ଦଉଛନ୍ତି ଦଉଛନ୍ତି କେତେ ଟଙ୍କା ଦଉଛନ୍ତି ତତେ 2,500 ତମ ଘରେ ଅସୁବିଧା ଅଛି ଘରେ କ'ଣ ଅସୁବିଧା ଅଛି ଆସି ରହିଛୁ ଓହୋ ଆଉ କିଏ ଘରେ ଅଛନ୍ତି ସବୁ ଆଉ ଭାଇ ଭଉଣୀ ଅଛନ୍ତି ଭାଇ 3 ଭାଇ ଘର କଥା କାହା କଥା ମନେ ପଡୁନି ମନେ ପଡୁଛି ଯାଉଛୁ ଘରକୁ ଗାଁକୁ କେବେ ଯାଇଥିଲୁ ହଁ ହଁ କେତେ ଦିନ ହେଲାଣି ଯାଇଥିଲୁ କେତେ ଦିନ ହେଲାଣି ବାପା ବୋଉ କ'ଣ କରୁଛନ୍ତି ପାଠ ପଢିବାକୁ ଇଚ୍ଛା ହଉନି ପଢୁଥିଲି ନା କାଟିଦେଲେ ଏବେ ଯଦି ତତେ ପଢିବାକୁ ସୁଯୋଗ ଦିଆହବ ଆଉ ତତେ ସବୁ ଖାଇବା ପିଇବା ସବୁ ସୁବିଧା ସୁଯୋଗ ଦିଆଯିବ ପଢିବୁ ପାଠ ପଢିବାର ଇଚ୍ଛା ଅଛି ହଉ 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 ଯା